ନମସ୍କାର ସାଙ୍ଗମାନେ, ଓଡ଼ିଆ ବେସିକ୍ ଜିକେ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ବରପୁତ୍ରମାନଙ୍କ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର କବି ସୂର୍ଯ୍ୟ କାହାଙ୍କୁ କୁହାଯାଏ? ଉତ୍ତର ବଳଦେବ ରଥ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବିବର କାହାଙ୍କୁ କୁହାଯାଏ? ଉତ୍ତର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଦିକବି ବା ଶୂଦ୍ରମୁନି କାହାକୁ କୁହାଯାଏ? ଉତ୍ତର ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସନ୍ଥ କବି କାହାଙ୍କୁ କୁହାଯାଏ? ଉତ୍ତର ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସମ୍ରାଟ କାହାଙ୍କୁ କୁହାଯାଏ? ଉତ୍ତର ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱଭାବ କବି କାହାଙ୍କୁ କୁହାଯାଏ? ଉତ୍ତର ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକବି କାହାଙ୍କୁ କୁହାଯାଏ? ଉତ୍ତର ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଣକବି କାହାଙ୍କୁ କୁହାଯାଏ? ଉତ୍ତର ବୈଷ୍ଣବ ପାଣି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭକ୍ତ କବି କାହାଙ୍କୁ କୁହାଯାଏ? ଉତ୍ତର ସାଲବେଗ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଲ୍ଲୀ କବି କାହାଙ୍କୁ କୁହାଯାଏ? ଉତ୍ତର ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାନ୍ତ କବି କାହାଙ୍କୁ କୁହାଯାଏ? ଉତ୍ତର ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବିଚନ୍ଦ୍ର କାହାଙ୍କୁ କୁହାଯାଏ? ଉତ୍ତର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ମଞ୍ଜୁଳ କାହାଙ୍କୁ କୁହାଯାଏ? ଉତ୍ତର କୃଷ୍ଣପ୍ରସାଦ ବସୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗୀତିକବି କାହାଙ୍କୁ କୁହାଯାଏ? ଉତ୍ତର ଗୋପାଳକୃଷ୍ଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କିଶୋର କବି କାହାଙ୍କୁ କୁହାଯାଏ? ଉତ୍ତର ଶ୍ୟାମସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗାଥା କବି କାହାଙ୍କୁ କୁହାଯାଏ? ଉତ୍ତର ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ କବି କାହାଙ୍କୁ କୁହାଯାଏ? ଉତ୍ତର ବୀରକିଶୋର ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରେମିକ କବି କାହାଙ୍କୁ କୁହାଯାଏ? ଉତ୍ତର ମାୟାଧର ମାନସିଂହ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଆଶୁ କବି କାହାଙ୍କୁ କୁହାଯାଏ? ଉତ୍ତର ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବାସ୍ତବବାଦୀ କବି କାହାଙ୍କୁ କୁହାଯାଏ? ଉତ୍ତର ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟଙ୍ଗ କବି କାହାଙ୍କୁ କୁହାଯାଏ? ଉତ୍ତର ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନାରୀ କବି କାହାଙ୍କୁ କୁହାଯାଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳମଣି କାହାଙ୍କୁ କୁହାଯାଏ? ଉତ୍ତର ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଗୌରବ କାହାଙ୍କୁ କୁହାଯାଏ? ଉତ୍ତର ମଧୁସୂଦନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଭାରତୀ କାହାଙ୍କୁ କୁହାଯାଏ? ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭୂମିପୁତ୍ର କାହାଙ୍କୁ କୁହାଯାଏ? ଉତ୍ତର ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଲୋକରତ୍ନ କାହାଙ୍କୁ କୁହାଯାଏ? ଉତ୍ତର ଡକ୍ଟର କୁଞ୍ଜ ବିହାରୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅତିବଡ଼ି କାହାଙ୍କୁ କୁହାଯାଏ? ଉତ୍ତର ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ରତ୍ନ କାହାଙ୍କୁ କୁହାଯାଏ? ଉତ୍ତର ବାରିଷ୍ଟର ବିଶ୍ୱନାଥ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବସନ୍ତ କୋକିଳ କାହାଙ୍କୁ କୁହାଯାଏ? ଉତ୍ତର ଭଗବାନ ପତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।